ଛୋଟ ପ୍ରୟାସ। ଦୀପାବଳି ସମୟରେ ଆଲୋକର ପର୍ବର ଶୁଭେଚ୍ଛା ସମସ୍ତଙ୍କୁ। ସେଥିସହିତ ଯିଏକି ସକାଳୁ ଭୋର ସମୟରେ ଉଠିକି ଲୋକଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ ସ୍ଥିତିକୁ ଆଣିବା ପାଇଁ, ମୁଡ୍ ଚେଞ୍ଜ କରିବା ପାଇଁ, ସବୁ କ୍ଳାନ୍ତ ଦୂର କରିବା ପାଇଁ ଯିଏ ପ୍ରୟାସ କରିଥାନ୍ତି, ସମସ୍ତ କ୍ଳାନ୍ତର ଅବସାଦକୁ ଯିଏ ମେଣ୍ଟାଇଥାନ୍ତି, ସେଭଳିଆ ବ୍ୟକ୍ତି ବିଶେଷ ଯିଏକି ସମସ୍ତ ଚାହା ଦୋକାନୀ ଭାଇମାନେ, ଯାହାଙ୍କ ପାଖରେ ଆଜି ଆମେ ସବୁଦିନ ସକାଳେ ଆସିଛେ, ତାଙ୍କ ଦ୍ୱାରା ଆମେ ବହୁତ ହସ ଖୁସି ପାଉଛେ। ଆଜି ଦୀପାବଳି ସମୟରେ ତାଙ୍କ ସହିତ କିଛି ହସ ଖୁସି କରିବା ପାଇଁ ମୁଁ ଆସିଥିଲି। ତାଙ୍କୁ କିଛି ମିଷ୍ଟାନ୍ନ ବଣ୍ଟନ କରିଥିଲି, ତାଙ୍କ ସାଥିରେ ଟିକେ ଗପ ସପ ହୋଇ ନିଆରା ହେଇଥିଲି ଏବଂ ତା ସାଥିରେ ବହୁତ ଗୁଡ଼ାଏ ଆଲୋଚନା ମଧ୍ୟ କରିଥିଲି ଦୀପାବଳିର। ତେଣୁ ଏଇ ସମୟରେ ଚାହା ଖଟି ଗୁଡ଼ାକରେ ଯେଉଁମାନେ ଚାହା ଭାଇମାନେ ଅଛନ୍ତି, ଚାହା ଦୋକାନ ଭାଇମାନଙ୍କ ସାଥିରେ କିଭଳି ଭାବରେ ଜିଲ୍ଲା କଂଗ୍ରେସ କମିଟି ଦୀପାବଳିର ଶୁଭେଚ୍ଛା ଆଦାନ ପ୍ରଦାନ କରିବ, ସେଇଥିପାଇଁ ଆମେ ନିଆରା ଢଙ୍ଗରେ ସବୁ ଚାହା ଦୋକାନୀ ଭାଇମାନଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସାଥିରେ ଆମେ ମିଠା ବଣ୍ଟନ କରି ତାଙ୍କ ସାଥିରେ ଆଜି ଦୀପାବଳି ପର୍ବ ପାଳନ ଆରମ୍ଭ କରିଛୁ। ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରିବି, ବାଣ ଫୁଟେଇବା, ଉତ୍ସବ ମନାଇବା, କିନ୍ତୁ ସତର୍କତା ଅବଲମ୍ବନ କରିବା। ସତର୍କତା ହିଁ ସୁରକ୍ଷା। ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅତି ପ୍ରଦୂଷଣ ଯୁକ୍ତ ବାଣ ଫୁଟାନ୍ତୁ ନାହିଁ, ପ୍ରଦୂଷଣ ମୁକ୍ତ ବାଣ ବ୍ୟବହାର କରନ୍ତୁ ଏବଂ ରାସ୍ତାଘାଟରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀମାନଙ୍କର ସୁରକ୍ଷା, ପାଖି ପଡ଼ିଶାରେ ରହିଥିବା ପରିବେଶକୁ ଦେଖିକି ଆମେ ବାଣ ଫୁଟାଇବା, ଯେଉଁଦ୍ୱାରା କି ଆମର କୌଣସି କ୍ଷତି ହେବ ନାହିଁ। ଉତ୍ସବକୁ ଆମେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା, ଅନ୍ୟର କ୍ଷତି ପାଇଁ ଆମେ ଯେମିତି ଉତ୍ସବ ପାଳନ କରିବା ନାହିଁ। ଏହା ହିଁ ମୁଁ ଆପଣ ସମସ୍ତଙ୍କୁ ଆପଣଙ୍କ ଜରିଆରେ ବାର୍ତ୍ତା ଦେଉଛି। ନମସ୍କାର, ମୁଁ ହେଉଛି ବୀରେନ୍ଦ୍ର କର ଆଉ ଲାଲୁ ଭାଇ ମାଟି ହାଣ୍ଡି ଚା ନାଁରେ ଫେମସ୍। ଆଜି ସମସ୍ତଙ୍କୁ, କୋରାପୁଟ ବାସୀ ସମସ୍ତଙ୍କୁ ଆଉ ମୁଁ ଶୁଭେଚ୍ଛା ଜଣାଉଛି। ଏଇ ଦୀପାବଳି ଆଉ ମହୋତ୍ସବରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ବହୁତ ଖୁସି ଲାଗିଲା ଯେତେବେଳେ ଆଉ ପ୍ରଥମେ ଧନ୍ୟବାଦ ଦେବି ଆଉ କଂଗ୍ରାଚୁଲେସନ ଟୁ ମିଷ୍ଟର ରୂପକ ଆଉ ଧନ୍ୟବାଦ ଦଉଛି ଆଉ ଶୁଭେଚ୍ଛା ମଧ୍ୟ ଆଉ ଦଉଛି। ଆଉ ଆମର କଂଗ୍ରେସର ଯୁବ ଆଉ ଯୁବ ନେତା ଆଉ ସଭାପତି, ଯୁବ ସଭାପତି ହେଇଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଦଉଛି। ଆଉ ମୁଁ ଭାବି ବି ନଥିଲି ଯେ ଆଉ ଆଜି ଦୀପାବଳି ସମୟରେ ଆଉ ହଠାତ୍ ଆଜି ସକାଳୁ ସକାଳୁ ଆସି ରୂପକ ଭାଇ ଏବଂ ଆଉ ମୋ ଏକ୍ସ ଏମଏଲଏ ଅଛନ୍ତି ଆଜ୍ଞା ନିମେଇ ସରକାର ଆଜ୍ଞା ଆସିଛନ୍ତି ଆଉ ତାଙ୍କ ସହିତ ଆଉ ଅନେକ ଯୁବବନ୍ଧୁ ଆସିଛନ୍ତି। ସେମାନେ ଆସି ଆଉ ମତେ ମୋ ମୋ ସହିତ ମୋର ଷ୍ଟାଫ ମାନଙ୍କୁ ସମସ୍ତଙ୍କୁ ସେ ଶୁଭେଚ୍ଛା ଦେଇଥିବାରୁ ଆଉ ଦୀପାବଳି ଶୁଭେଚ୍ଛା ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଉ ଆମେ ମାନେ ଲୋକଙ୍କ ସେବାରେ ରହୁଛୁ ଆଉ ମାଟି ହାଣ୍ଡି ଚା ନାଁରେ ଆମେ ଆଉ ପରିଚିତ। ଆଉ ସକାଳ ସନ୍ଧ୍ୟାରେ ଆମେ ସକାଳ ଆମେ 6ଟାରେ 6ଟାରୁ ଆରମ୍ଭ କରି 10:30 ଯାଏଁ ସକାଳେ ଏବଂ 3:30ରୁ ଆରମ୍ଭ କରି ସନ୍ଧ୍ୟାରେ ରାତି 10ଟା ଯାଏଁ ଆମେ ଲୋକଙ୍କୁ ଆଉ ଆମର କୋରାପୁଟର ପରିଚୟ, କୋରାପୁଟ ମୁଁ ଯେତେବେଳେ ବି ଫେସବୁକ୍ କିମ୍ବା ଯେଉଁ ଜାଗାରେ ବି କହେ, ଆମର କୋରାପୁଟର ଟେଷ୍ଟ, the taste of Koraput. ଆଉ ସମସ୍ତଙ୍କୁ ମାଟି ହାଣ୍ଡିର ଆଉ ଟେଷ୍ଟଟା ମୁଁ ସମସ୍ତଙ୍କୁ ଦେଇଥାଏ। ଆଉ ଆପଣମାନେ ବି ଆସନ୍ତୁ ସମସ୍ତଙ୍କୁ। ଆଉ ଏଇ ଦୀପାବଳିରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆଉ ଏନ୍ଜୟ କରନ୍ତୁ ଦୀପାବଳି ଆଉ କିନ୍ତୁ ସେଫ୍ଟିର ସହିତ। ଆମର କୋରାପୁଟବାସୀ ସମସ୍ତେ ସେଫ୍ଟିର ସହିତ ଦୀପାବଳିକୁ ଆଉ ଏନ୍ଜୟ କରନ୍ତୁ। ଆଉ ଶେଷରେ ଅନେକ ଅନେକ ଧନ୍ୟବାଦ ଦଉଛି ଆଉ ଆମର ସଭାପତି, ଯୁବ କଂଗ୍ରେସ ସଭାପତି ରୂପକ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ। ଅନେକ ଅନେକ।